ଯାତ୍ରା ପୁସ୍ତକ ଛବିଶ ପର୍ବ ଆବାସ ତମ୍ବୁ আৰি তুমে দশ যৱনিকা দ্বাৰা আবাস প্ৰস্তুত কৰিববনিকা শুভ্ৰ ক্ষম ৱ নীল ৱ ধূম্ৰিন্দুৰবৰ্ণ সূত্ৰৰে নিৰ্মিত হ'ব তহঁৰে শিপ্পিত কিৰুৱ মানক আকৃতি ৰত্যেক যবনিকা অথাইশ হস্তীৰ্ঘ ও চাৰি হস্ত্ৰস্থ সমস্ত যৱনিকাৰ একপৰিমাণ হ'ব পুনি একত্ৰ পাঁচ যৱনিকাৰ পৰস্পৰ যোগ ৰ আৱশিষ্টৱনিকাৰ পৰস্পৰ যোগ ৰ জড়স্থান প্ৰথম অন্ত্য জবনিকাৰ ধৰি নীলসূত্ৰৰ ঘুণ্ডিঘৰা কৰিব জড়ানৰ দ্বিতীয় অন্ত্য জবনিকাৰ ধৰি তদ্ৰুপ কৰিব অৰ্থাৎ প্ৰথম জবনিকাৰ ধৰি পচাশ ঘুণ্ডিঘৰা কৰিব জড়ানৰ দ্বিতীয় জবনিকাৰ ধৰি পচাশ ঘুণ্ডিঘৰা কৰিব দুই ঘূৰ্ণিঘৰা শ্ৰেণী পৰস্পৰ সন্মুখীন ৰব ପୁଣି ପଚାଶ ସ୍ୱର୍ଣ୍ଣ ଘୁଣ୍ଡି କରି ଘୁଣ୍ଡିରେ ଯବନିକା ସକଳ ପରସ୍ପର ଜଡ଼ିବ ଥରେ ଏକ ଆବାସ ହେବ ଆଉ ସେହି ଆବାସ ଉପରେ ଆଚ୍ଛାଦନାର୍ଥକ ତମ୍ବୁ ନିମନ୍ତେ ଛାଗମର ଏକାଦଶ ଯବନିକା ପ୍ରସ୍ତୁତ କରିବ ସେ ପ୍ରତ୍ୟେକ ଯବନିକାର ଦୈର୍ଘ୍ୟ ତିରିଶ ହସ୍ତ ଓ ପ୍ରସ୍ଥ ଚାରି ହସ୍ତ এইদশ যৱনিকাৰ এক পৰিমাণ হ'ব এইউতাৰে পাঁচ যবনিকা পৰস্পৰ যদি পৃথক ৰখিব ৱ অ যবনিকা পৃথক ৰখিব পুনি এমান ষষ্ঠ যবনিকা দোহৰা কৰি তম্বু সমুখেৰে ৰখিব আৰু জড়ান প্ৰথম অন্ত্য জৱনিকাৰ ধৰি পচাশ ঘুণ্ডিঘৰা কৰিব দ্বিতীয় যৱনিকাৰ জড়ান ধৰি পচাশ ঘুণ্ডিঘৰা কৰিব আৰু পিতলৰ পচাশ ঘুণ্ডি কৰি সেই ঘূৰি ঘৰাৰে প্ৰৱেশ কৰাৰ ତାହା ଏକ ତମ୍ବୁ ହେବ ସେହି ତମ୍ବୁ ଯବନିକାର ଅତିରିକ୍ତ ଅଂଶ ଅର୍ଥାତ୍ ଯେଉଁ ଅର୍ଦ୍ଧ ଯବନିକା ଅତିରିକ୍ତ ଥିବ ତାହା ଆବାସର ପଶ୍ଚାତପାର୍ଶ୍ୱରେ ଓହଳି ରହିବ ଆଉ ତମ୍ବୁ ଯବନିକାର ଦୀର୍ଘତାର ଯେଉଁ ଅଂଶ ଏ ପାଶ୍ୱରେ ଏକ ହସ୍ତ ଓ ସେ ପାଶ୍ୱରେ ଏକ ହସ୍ତ ଅତିରିକ୍ତ ରହିବ ତାହା ଆବାସର ଏ ପାର୍ଶ୍ୱ ସେ ପାଶ୍ୱରେ ଆଚ୍ଛାଦନାର୍ଥେ ଝୁଲିବ ଏଉଥରେ ତୁମ୍ଭେ ରକ୍ତିକୃତ ମେଷ ଚର୍ମରେ ତମ୍ବୁର ଏକ ଛାତ କରିବ ଆଉ ତହିଁ ଉପରେ ଶିଶୁକ ଚର୍ମରେ ଏକ ଛାତ କରିବ ଅନନ୍ତର ତୁମ୍ବି ଆବାସ ନିମନ୍ତେ ସିଟିମ୍ କାଷ୍ଟର ଠିଆପଟା ପ୍ରସ୍ତୁତ କରିବ ଏକ ଏକ ପଟା ଦଶ ହସ୍ତ ଦୀର୍ଘ ଓ ଦେଢ଼ ହସ୍ତ ପ୍ରସ୍ତ ହେବ ତହିଁର ପରସ୍ପର ଅନୁରୂପ ଦୁଇ ପାଦ କରିବ ଏହି ରୂପେ ଆବାସର ସମସ୍ତ ପଟା ନିମନ୍ତେ ପ୍ରସ୍ତୁତ କରିବ ଆଉ ଆବାସ ନିମନ୍ତେ ଯେସବୁ ପଟା କରିବ ସେ ସବୁ ମଧ୍ୟରୁ ଦକ୍ଷିଣ ଦିଗରେ ଦକ୍ଷିଣ ପାର୍ଶ୍ୱ ନିମନ୍ତେ କୋଡ଼ିଏ ପଟା ପୁଣି ସେହି କୋଡ଼ିଏ ପଟା ତଳେ ଚାଳିଶ ରୂପାର ଚୁଙ୍ଗି କରିବ ଏକ ପଟା ତଳେ ତହିଁର ଦୁଇ ପଦ ନିମନ୍ତେ ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ମଧ୍ୟ ସେମାନଙ୍କ ଦୁଇ ଦୁଇ ପଦ ନିମନ୍ତେ ଦୁଇ ଚୁଙ୍ଗି ହେବ ପୁଣି ଆବାସର ଅନ୍ୟପାର୍ଶ୍ୱ ନିମନ୍ତେ ଉତ୍ତର ଦିଗରେ କୋଡ଼ିଏ ପଟା ହେବ এক পটা তলে দুই চুঙি ও অ পটা তলে দুই দুই চুঙি এই ৰূপে ৰূপাৰ চিশ চুংগি হ'ব আবাসৰ পশ্চিম দিগস্থ পশ্চাদ পাৰশ্বান নিমন্তে ছ খণ্ড পটা হ'ব পুনি আবাসৰ সেই পশ্চাদ ভাগৰ দুই কোণৰে দুই খণ্ড পটা দেৱ এই কোণৰে থকা পটাগুড়িক জোড় হৈ উপৰ মু পৰ্যন্ত সংযুক্ত হ'ব দুই কোণৰে থকা দুইটি পটা এইপৰিয় তহঁৰে তহঁৰ পটা আঠ খণ্ড হ'ব তোল ৰূপা চুঙি হ'ব এক পটা তো দুটা ଦୁଇ ଚୁଙ୍ଗି ଓ ଅନ୍ୟାନ୍ୟ ପଟା ତଳେ ଦୁଇଚୁଙ୍ଗି ହେବ ଆଉ ତୁମେ ସିଟିମ୍ କାଷ୍ଟର ଅର୍ଗଳ ପ୍ରସ୍ତୁତ କରିବ ଆବାସର ଏକ ପଟାରେ ପାଞ୍ଚ ଅର୍ଗଳ ଓ ଅନ୍ୟ ପାଶ୍ୱସ୍ଥ ପଟାରେ ପାଞ୍ଚ ଅର୍ଗଳ ଓ ଆବାସର ପଶ୍ଚିମ ଦିଗସ୍ଥ ପଶ୍ଚାତ ପଟାରେ ପାଞ୍ଚ ଅର୍ଗ ଅର୍ଗଳ ପଟାର ମଧ୍ୟ ଦେଶରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପାଇବ ଆଉ ସେହିସବୁ ପଟା ସୁବର୍ଣ୍ଣରେ ମଡ଼ାଇବ ଓ ଅର୍ଗଳର ଘରା ନିମନ୍ତେ ସୁବର୍ଣ୍ଣ କଡ଼ା କରିବ ଅର୍ଗଳ ସକାଳ ସୁବର୍ଣ୍ଣରେ ମଡ଼ାଇବ ଏହି ପ୍ରକାର ଆବାସର ଯେଉଁ ଆଦର୍ଶ ପର୍ବତରେ ତୁମ୍ଭକୁ ପ୍ରଦର୍ଶିତ ହୋଇଅଛି ତଦନୁସାରେ ତାହା ପ୍ରସ୍ତୁତ କରିବ ଆଉ ତୁମେ ନୀଳବର୍ଣ୍ଣ ଓ ଧୂମ୍ରବର୍ଣ୍ଣ ଓ ସିନ୍ଦୁରବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ରରେ ଏକ ବିଚ୍ଛେଦ ବସ୍ତ୍ର ପ୍ରସ୍ତୁତ କରିବ ତାହା ନିପୁଣ ଶିଳ୍ପକାରର କର୍ମରେ କିରୁବଗଣର ଆକୃତି ବିଶିଷ୍ଟ କରାଯିବ ତୁମେ ତାହା ସୁବର୍ଣ୍ଣରେ ମଡ଼ାଇ ସିଟିମ୍ କାଷ୍ଠର ଚାରିସ୍ତମ୍ଭ ଉପରେ ଟଙ୍ଗାଇବ ପୁଣି ରୂପାର ଚାରି ଚୁଙ୍ଗି ଉପରେ ସେମାନଙ୍କ ସ୍ୱର୍ଣ୍ଣର ଆଙ୍କଡ଼ା ସବୁ ବସାଇବ ପୁଣି ଘୁଣ୍ଡି ସବୁର ତଳେ ବିଚ୍ଛେଦ ବସ୍ତ୍ର ଟଙ୍ଗାଇ ସେହି ବିଚ୍ଛେଦ ବସ୍ତ୍ର ମଧ୍ୟକୁ ସାକ୍ଷରୂପ ସିନ୍ଧୁକୁ ଆଣିବ ତୁମେ ସେହି ବିଚ୍ଛେଦ ବସ୍ତ୍ର ପବିତ୍ର ସ୍ଥାନ ଓ ମହାପବିତ୍ର ସ୍ଥାନ ମଧ୍ୟରେ ଭେଦକ ହେବ ଆଉ ତୁମେ ମହାପବିତ୍ର ସ୍ଥାନରେ ସାକ୍ଷ ସିନ୍ଧୁଙ୍କ ଉପରେ ପାପାଛାଦନ ରଖିବ ବିଚ୍ଛେଦ ବସ୍ତ୍ରର ବାହାରେ ମେଜ ରଖିବ ଓ ମେଜ ସମ୍ମୁଖରେ ଆବାସର ଦକ୍ଷିଣ ଦିଗରେ ଦୀପବୃକ୍ଷ ରଖିବ ଓ ଉତ୍ତର ଦିଗରେ ମେଜ ରହିବ ପୁଣି ଆବାସର ଦ୍ୱାର ନିମନ୍ତେ ନୀଳ ଓ ସୁ ଧୂମ୍ର ଓ ସିନ୍ଦୁରବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ର ନିର୍ମିତ ଚିତ୍ର ବିଚିତ୍ର ଏକ ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରିବ ସେହି ଆଚ୍ଛାଦନ ବସ୍ତ୍ର ନିମନ୍ତେ ପାଞ୍ଚ ଗୋଟି ସିଟିମ୍ କାଷ୍ଟର ସ୍ତମ୍ଭ ନିର୍ମାଣ କରି ସ୍ଵର୍ଣ୍ଣ ମଡ଼ାଇବ ପୁଣି ସ୍ଵର୍ଣ୍ଣରେ ତହିଁର ଆଙ୍କଡ଼ା କରିବ ଓ ତହିଁ ନିମନ୍ତେ ପିତ୍ତଳର ପାଞ୍ଚ ଚୁଙ୍ଗି ଢାଳିବ ଆମେନ୍ ଯାତ୍ରା ପୁସ୍ତକ ସତେଇଶ ପର୍ବ পিতলৰ বেদী আুমে ছিটিম কাঠৰে পাঁচ হস্তীৰ্ঘ ও পাঁচ হস্ত প্ৰস্তৰ বেদী নিৰ্মান কৰী চতুষ্কোণ হ'ব তহঁৰূ উচ্চতা তিনি হস্তৰ চাৰি কোণ উপ শৃংগ কৰ আৰু সেই শৃংগ বেদীৰ একাংশ হ'ব ৱ তাহিত মড়া যাব আৰু তহঁৰ ভস্ম কাঢ়ি নেবাপাই ভস্মধানী কৰিব তহঁৰ কৰচুলি ও কুণ্ড ট্ৰিশূল ৱাৰধানী কৰিব তহঁৰ সমস্ত পাত্ৰ পিতলৰে প্ৰস্তুত কৰিব পু পিতরে এক জাল ঝাঁজি ও তহি উপরে চারি কড় পিতর চারি কড়া প্রস্তুত করব এই ঝাঞ্জি বেদি বেঢ তলে নিম্ন ভাগে রাখব ও ঝাঞ্জি বেদীর মধ্য পর্ বেদি নিমন্ত্রে সিটিম কাস্টর সাঙ্গি ও তাহলে পিতলের মড়াইব পুঁ বেদী বহা বেড়ে তহির দুই পা কড়া মধ্যে সেই সাঙ্গি রুমে ফা রক্ষি পটার তাহলে করব পর্ তুমি যে রূপ প্রদর্শিত ଆବାସର ପ୍ରାଙ୍ଗଣ ଅନନ୍ତର ତୁମେ ଆବାସର ପ୍ରାଙ୍ଗଣ କରିବ ସେଇ ପ୍ରାଙ୍ଗଣର ଦକ୍ଷିଣ ଦିଗରେ ବଳାଶୁଭ୍ର କ୍ଷମସୂତ୍ର ନିର୍ମିତ ପରଦା କରିବ ତହିଁର ଏକ ପାର୍ଶ୍ୱର ଦୈର୍ଘ୍ୟ ଏକଶତ ହସ୍ତ ତହିଁର କୋଡ଼ିଏ ସ୍ତମ୍ଭ ଓ କୋଡ଼ିଏ ଚୁଙ୍ଗି ପିତଳର ହେବ ପୁଣି ସମସ୍ତ ଆଙ୍କଡ଼ା ଓ ଛୁଞ୍ଚୁଆ ରୂପାର ହେବ ତଦ୍ରୁପ ଉତ୍ତର ପାଶ୍ପରେ ଏକ ଶତ ହସ୍ତ ଦୀର୍ଘ ପରଦା ହେବ ଓ ତହିଁର କୋଡ଼ିଏ ସ୍ତମ୍ଭ ଓ କୋଡ଼ିଏ ଚୁଙ୍ଗି ପିତ୍ତଳର ହେବ ପୁଣି ସ୍ତମ୍ଭର ଆଙ୍କଡ଼ା ଓ ଛୁଞ୍ଚୁଆ ରୂପାର ହେବ ଆଉ ପଶ୍ଚିମ ଦିଗରେ ପ୍ରାଙ୍ଗଣର ପ୍ରସ୍ତ ନିମନ୍ତେ ପଚାଶ ହସ୍ତ ପରଦା ଓ ତହିଁର ଦଶ ସ୍ତମ୍ଭ ଓ ଦଶ ଚୁଙ୍ଗି କରିବ ପୁଣି ପୂର୍ବ ଦିଗରେ ପ୍ରାଙ୍ଗଣର ପ୍ରସ୍ତ ପଚାଶ ହସ୍ତ ହେବ ଦ୍ୱାରର ଏକ ପାଶ୍ୱରେ ପନ୍ଦର ହସ୍ତ ପରଦା ଓ ତିନି ସ୍ତମ୍ଭ ଓ ତିନି ଚୁଙ୍ଗି ହେବ ଆଉ ଅନ୍ୟ ପାଶପରେ ପନ୍ଦର ହସ୍ତ ପରଦା ଓ ତିନି ସ୍ତମ୍ଭ ଓ ତିନି ଚୁଙ୍ଗି ହେବ ପୁଣି ପ୍ରାଙ୍ଗଣର ଦ୍ୱାର ନିମନ୍ତେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳାଶୁଭ୍ର କ୍ଷମ ସୂତ୍ରରେ ଶିଳ୍ପକର୍ମ ବିଶିଷ୍ଟ କୋଡ଼ିଏ ହସ୍ତ ଏକ ଆଚ୍ଛାଦନ ବସ୍ତ୍ର ଓ ତହିଁର ଚାରି ସ୍ତମ୍ଭ ଓ ଚାରି ଚୁଙ୍ଗି ହେବ ପୁଣି ପ୍ରାଙ୍ଗଣର ଚତୁର୍ଦ୍ଦିଗସ୍ତ ସ୍ତମ୍ଭ ସକଳ ରୂପା ଛୁଞ୍ଚିଆରେ ବନ୍ଦ ହେବ ତହିଁର ଆଙ୍କଡ଼ା ରୂପାର ଓ ଚୁଞ୍ଚି ପିତଳର ହେବ ପ୍ରାଙ୍ଗଣ ଏକସ୍ତ ହସ୍ତ ଦୀର୍ଘ ଓ ସର୍ବତ୍ର ପଚାଶ ହସ୍ତ ପ୍ରସ୍ତ ଓ ପାଞ୍ଚ ହସ୍ତ ଉଚ୍ଚ ପୁଣି ସବୁବେଳା ଶୁଭ୍ର କ୍ଷମ ସୂତ୍ରରେ ପ୍ରସ୍ତୁତ ଓ ତହିଁର ପିତ୍ତଳର ଚୁଙ୍ଗି ହେବ ଆଉ ଆବାସର ସମୁଦାୟ କାର୍ଯ୍ୟ ସମ୍ବନ୍ଧୀୟ ପାତ୍ର ଓ ମେଘ ଓ ପ୍ରାଙ୍ଗଣର ସମସ୍ତ ମେଘ ପିତ୍ତଳର ହେବ ପ୍ରଦୀପର ଯତ୍ନ ଆଉ ନିତ୍ୟନିତ୍ୟ ପ୍ରଦୀପ ଜାଳି ଆଲୁଅ କରିବା ନିମନ୍ତେ ନିର୍ମଳ ପେସା জিতৈ তুম্ভ নিকটোক আনিব ইল সন্তান মানুহ আজ্ঞা দিব আৰু সমাগম তম্বুৰে সাক্ষিন্ধুক শমুখস্থ বিচ্ছেদ বস্ত্ৰৰ বাৰে হাৰণ পুত্ৰগুণ সন্ধ্যা সময়ৰ প্ৰভাত পৰ্যন্ত সদা প্ৰভু চাক্ষাতে তাহ সজাই ৰখিবল সন্তান মানৰ পুৰুষানুক্ৰমে পালনীয় অনন্তকান বিধি হ'ব আমি যাত্ৰা পুস্তক অথাই পৰ্ব যাযক বস্ত্ৰ ଆଉ ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ତୁମେ ଇସ୍ରାଏଲ ସନ୍ତାନଗୁଣ ମଧ୍ୟରୁ ଆପଣା ଭ୍ରାତା ହାରଣକୁ ଓ ତାହା ସଙ୍ଗେ ତାହାର ପୁତ୍ରଗୁଣକୁ ଅର୍ଥାତ୍ ହାରଣ ନାଦବ ଓ ଅଭିହୁ ଇଲିଆ ନିକଟକୁ ଆଣିବ ତୁମର ଭ୍ରାତା ହାରଣର ସ୍ତ୍ରୀ ଓ ଶୋଭା ନିମନ୍ତେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବ ଆଉ ଆମ୍ଭେ ଯେଉଁମାନଙ୍କୁ ଜ୍ଞାନଦାୟକ ଆତ୍ମାରେ ପୂର୍ଣ୍ଣ କରିଅଛୁ ସେ ସମସ୍ତ ବିଜ୍ଞମାନ ଲୋକଙ୍କୁ ଆଦେଶ କର ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ହାରଣକୁ ପ୍ରତିଷ୍ଠା କରିବା ପାଇଁ ସେମାନେ ତାହାର ବସ୍ତ୍ର ପ୍ରସ୍ତୁତ କରିବେ ଅର୍ଥାତ୍ ବୁକୁପଟା ଓ ଏଫଦ ଓ ଚଗା ଓ ବୁଟାଦାର ଜାମା ଓ ପାଗ ଓ କଟିବନ୍ଧନ ଏହି ସକଳ ବସ୍ତ୍ର ସେମାନେ ପ୍ରସ୍ତୁତ କରିବେ ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ତୁମ୍ଭ୍ରାତା ହାରଣ ଓ ତାହାର ପୁତ୍ରଗଣ ପାଇଁ ସେମାନେ ପବିତ୍ର ବସ୍ତ୍ର ପ୍ରସ୍ତୁତ କରିବେ ସେମାନେ ସୁବର୍ଣ୍ଣ ଓ ନୀଳ ଓ ଧୂମ୍ର ଓ ସିନ୍ଦୁରବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ର ନେବେ ପୁଣି ସେମାନେ ସେହି ସ୍ଵର୍ଣ୍ଣ ଓ ନୀଳ ଓ ଧୂମ୍ର ଓ ସିନ୍ଦୁରବର୍ଣ୍ଣ ଓ ବଳାଶୁଭ୍ର କ୍ଷମସୂତ୍ରର ନିପୁଣ ଶିଳ୍ପକାରର কৰ্ম দ্বাৰা এফদ বস্ত্ৰ প্ৰস্তুত কৰবে তহঁৰ দুই মুখৰ পৰস্পৰ সংযুক্ত দুই স্কটি ৰূপে তাহ যুক্ত হ'ব পুনি এফদৰ যে পটুকা তহঁপৰে ৰ তিত্ৰিত কৰ্ম সেই বস্ত্ৰ হ'ব অৰ্থাৎ স্বৰ্ণৰে নীল ধূম্ৰিন্দুৰ বৰ্ণ বৰাশুভ্ৰ ক্ষম সূত্ৰৰে হ'ব অনু দুই গমেদক মণি ঘেনি তহঁপৰে ই্ৰাইল পুত্ৰ নাম খলিব অৰ্থাৎ ସେମାନଙ୍କ ବଂଶାବଳୀ ଅନୁସାରେ ଛଅ ନାମ ଏକ ମଣି ଉପରେ ଓ ଅବଶିଷ୍ଟ ଛଅ ନାମ ଅନ୍ୟ ମଣି ଉପରେ ଖଳିବ ଶିଳ୍ପକର୍ମରେ ମୁଦ୍ରା খা ণি উপ ইাম পুনিাৰাৰে বন্ধ কৰিব পুনি ইমান গণক স্মৰণ কৰমে তুমে সেই দুই মণি এফদৰ দুই স্কিৰে দিব তহঁৰে হাৰণ স্মৰণাৰ্থে সদা প্ৰভুখনে আপোনাৰ দ্বি সকন্দৰে নাম বহিব আুমে দুই স্বৰ্ণধাৰ কৰিব নিৰ্মল সুবৰ্ণ দ্বাৰ দুই মড় জঞ্জিৰ কৰি সেই মড় জঞ্জিৰধাৰ লাইব পুনি শিল্পকৰ্ম ବିଚାରାର୍ଥକୁ ବୁକୁ ପଟାର କରିବ ଅର୍ଥାତ୍ ଏଫଦର କର୍ମାନୁସାରେ ସ୍ଵର୍ଣ୍ଣର ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ବଳାଶୁଭ୍ର କ୍ଷମ ସୂତ୍ରରେ ନିପୁଣ ଶିଳ୍ପକାରର କର୍ମ ଦ୍ଵାରା ତାହା ପ୍ରସ୍ତୁତ କରିବ ତାହା ଚତୁଷ୍କଣ ও দহৰা হ'ব তহঁৰ দৈৰ্ঘ্য একচাখণ্ড ও প্ৰস্তাখণ্ড হ'ব পুনি তাহু চাৰিমণি পংক্তিৰে খচিত কৰিব তহঁৰ প্ৰথম পংক্তিৰে চুণি ও পিতমণি ও মৰকতি দ্বিতীয় পংক্তিৰে পদ্মৰাগ ও নীলকা হীৰক তৃতীয় পংক্তিৰে পেৰজ ৱীষ্ম ও কটহেৰা পুনি চতুৰ্থ পংক্তিৰে বৈদুৰ্য গমেদক ও সূৰ্যকান্ত এই সমস্ত স্বৰ্ণৰে স্ব স্ব পংক্তিৰে বসাজিব এই মণি ইছ্ৰাইল পুত্ৰ মান নিমন্তে সাম অনুসাৰে দ্বাদশ হ'ব মুদ্ৰান খোদিত প্ৰত্যেক মণিৰে সেই দ্বাদশ বংশ নিমন্তে প্ৰত্যেক পুত্ৰৰ নাম ৰহিব তুমে নিৰ্মল স্বৰ্ণ দ্বাৰা বুকুপটা নিমন্তে মৰা তুল্য মড়া দুই জঞ্জিৰ নিৰ্মান পুনি বুকুপটা উপেৰে স্বৰ্ণৰ দুই কড়া কৰিব বুকুপটাৰ দুই প্ৰান্তৰে সেই দুই কড়া লাগিব আৰু বুকুপটাৰ দুই প্ৰান্ত কড়া মধ্য মড়া স্বৰ্ণ জঞ্জিৰ লগাইব ପୁଣି ମୋଡ଼ା ଜଞ୍ଜିରର ଦୁଇ ମୁଣ୍ଡ ଦୁଇ ଆଧାରରେ ବନ୍ଦ କରି ଏଫଦ ବସ୍ତ୍ରର ଶମ୍ଭୁଖସ୍ତ ଦୁଇ ସ୍କନ୍ଦପଟି ଉପରେ ରଖିବ ତୁମେ ସ୍ଵର୍ଣ୍ଣର ଦୁଇ କୋଡ଼ା ନିର୍ମାଣ କରି ବୁକୁ ପଟାର ଦୁଇ ପ୍ରାନ୍ତରେ ଏଫଦ ବସ୍ତ୍ରର ଶମ୍ଭୁଖସ୍ତ ଭିତର ଭାଗରେ ରଖିବ আহরি দুই স্বর্ণকড়া করে এফদ বস্ত্র দুই স্কন্দপটি তলে তহির সম্মুখ ভাগর জোড়া স্থানের এফদর চিত্রিত পটুকা উপরে তাহার রাখব তহির বুকুপটা যেপরি এফদর চিত্রিত পটুকা উপরে থাই এফদর খসি ন পড়ে এমনি বুকুপ্টা নিজ কড়ার নীল সূত্র দ্বারা এফদর কড়া সহ বন্ধ রাখবে যে সময়ের হারণ পবিত্র স্থানের প্রবেশ করব সেই সময় সদা প্রভু সম্মুখে নিত্য স্মরণার্থে সে বিচারার্থক বুকুপ্টার ইস্ট ପୁତ୍ରଗଣର ନାମ ସକଳ ଆପଣା ହୃଦୟ ଉପରେ ବହନ କରିବ ସେହି ବିଚାରାର୍ଥକ ବୁକୁ ପଟରେ ତୁମ୍ଭେ ଉରି ଓ ତୁମିମ୍ ଦୀପ୍ତି ଓ ସିଦ୍ଧି ରଖିବ ତହିଁରେ ହାରଣର ଯେଉଁ ସମୟରେ ସଦାପ୍ରଭୁଙ୍କ ଛାମରେ ପ୍ରବେଶ କରିବ ସେହି ସମୟରେ ହାରଣର ହୃଦୟ ଉପରେ ତାହା ରହିବ ପୁଣି ହାରଣ ସଦାପ୍ରଭୁଙ୍କ ଛାମରେ ନିତ୍ୟ ନିତ୍ୟ ଇସ୍ରାଏଲ ସନ୍ତାନଗଣର ବିଚାର ଆପଣା ହୃଦୟରେ ବହିବ ତୁମ୍ଭେ ଏଫଦର ଚୋଗା ସମ୍ପୂର୍ଣ୍ଣ ନୀଳବର୍ଣ୍ଣ କରିବ ତହିଁ ମଧ୍ୟସ୍ଥଳରେ ମସ୍ତକ ପ୍ରବେଶ ନିମନ୍ତେ ଏକ ଛିଦ୍ର ରହିବ ସାଞ୍ଜର ଗଳଦେଶ ନ୍ୟାୟ ସେହି ଛିଦ୍ରର ଚତୁର୍ଦ୍ଦିଗରେ ବୁଣାକର୍ମ ହେବ ତହିଁରେ ତାହା ଛିଣ୍ଡିଯିବ ନାହିଁ ପୁଣି ତୁମ୍ଭେ ତହିଁର ଅଞ୍ଚଳର ଚତୁର୍ଦ୍ଦିଗରେ ନୀଳ ଧୂମ୍ର ଓ ସିନ୍ଦୁର ବର୍ଣ୍ଣର ଡାଳିମ୍ବ କରିବ ଆଉ ଚାରି ଦିଗରେ ତହିଁ ମଧ୍ୟ ସ୍ୱର୍ଣ୍ଣ ଘଣ୍ଟି ରହିବ ସେହି ଚଗାର ଅଞ୍ଚଳର ଚତୁର୍ଦ୍ଦିଗରେ ଗୋଟିଏ ସ୍ୱର୍ଣ୍ଣ ଘଣ୍ଟି ଓ ଗୋଟିଏ ଡାଳିମ୍ବ ପୁଣି ଗୋଟିଏ ସ୍ୱର୍ଣ୍ଣ ଘଣ୍ଟି ଓ ଗୋଟିଏ ଡାଳିମ୍ବ ରହିବ ଆଉ ହାରଣ ସେବା କରିବା ସମୟରେ ତାହା ପିନ୍ଧିବ ତହିଁରେ ସେ ଯେତେବେଳେ ସଦାପ୍ରଭୁଙ୍କ ଛାମୁରେ ପବିତ୍ର ସ୍ଥାନରେ ପ୍ରବେଶ କରିବ ଓ ଯେତେବେଳେ ସେ ସେଠାରୁ ବାହାର ହେବ ସେତେବେଳେ ତହିଁର ଶବ୍ଦ ଶୁଣାଯିବ ତାହେଲେ ସେ ମରିବ ନାହିଁ ଆଉ ତୁମେ ନିର୍ମଳ ସୁବର୍ଣ୍ଣରେ ଏକ ପତ୍ର ପ୍ରସ୍ତୁତ କରି ମୁଦ୍ରା ନ୍ୟାୟ ତହିଁ ଉପରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଖଳିବ ପୁଣି ପାଗ ଉପରେ ରହିବା ପାଇଁ ତାହା ନୀଳସୂତ୍ରରେ ବନ୍ଦ କରି ପାଗର ସମ୍ମୁଖରେ ରଖିବ ତାହା ହାରଣର କପାଳ ଉପରେ ରହିବ ତହିଁରେ ପବିତ୍ର ଦ୍ରବ୍ୟ ଘଟିତ ଅପରାଧ ଅର୍ଥାତ୍ ଇସ୍ରାଏଲ୍ ସନ୍ତାନଗଣ ଆପଣମାନଙ୍କର ପବିତ୍ରକୃତ ପବିତ୍ର ଦାନାଦି ସକଳ ଦ୍ରବ୍ୟ ସମ୍ବନ୍ଧରେ ଯେଉଁ ଅପରାଧ କରିବେ ତାହା ହାରଣ ବହିବ ଓ ସଦାପ୍ରଭୁଙ୍କ ଛାମୁରେ ସେମାନେ ଯେପରି ଗ୍ରାହ୍ୟ ହୁଅନ୍ତି ଏଥିପାଇଁ ତାହା ନିତ୍ୟ ନିତ୍ୟ ତାହାର କପାଳରେ ରହିବ ତୁମେ ତାହାକୁ ବୁଟାଦାର ଶୁଭ୍ର କ୍ଷମ ବସ୍ତ୍ରରେ ଓ ପାଗକୁ ଶୁଭ୍ର କ୍ଷମ ସୂତ୍ରରେ ପ୍ରସ୍ତୁତ କରିବ ପୁଣି କଟିବନ୍ଧନ ସୂଚୀ କର୍ମ ଦ୍ୱାରା ଚିତ୍ର ବିଚିତ୍ର କରିବ ଆଉ ହାରଣର ପୁତ୍ରଗୁଣ ନିମନ୍ତେ ଜାମା ଓ କଟିବନ୍ଧନ ପ୍ରସ୍ତୁତ କରିବ ଆଉ ସେମାନଙ୍କର ସ୍ତ୍ରୀ ଓ ଶୋଭା ନିମନ୍ତେ ଶିରଭୂଷଣ କରିବ ପୁଣି ତୁମ୍ଭ୍ରାତା ହାରଣର ଓ ତାହାର ପୁତ୍ରଗୁଣର ଦେହରେ ତାହା ସବୁ ପରିଧାନ କରାଇବ ପୁଣି ସେମାନଙ୍କୁ ଅଭିଷେକ କରି ପଦରେ ନିଯୁକ୍ତ ଓ ପ୍ରତିଷ୍ଠା କରିବ ତହିଁଲେ ସେମାନେ ଆମ୍ଭର ଯାଜକ କର୍ମ କରିବେ ତୁମେ ସେମାନଙ୍କ ଶରୀରର ଉଲ୍ଲଙ୍ଗତା ଆଚ୍ଛାଦନ ନିମନ୍ତେ କଟିଠାରୁ ଜଙ୍ଘ ପର୍ଯ୍ୟନ୍ତ ଶୁକ୍ଳ ଜଙ୍ଘିଆ ପିନ୍ଧାଇବ ପୁଣି ଯେତେବେଳେ ହାରଣ ଓ ତାହାର ପୁତ୍ରଗୁଣ ସମାଗମ ତମ୍ବୁରେ ପ୍ରବେଶ କରିବେ କିମ୍ବା ପବିତ୍ର ସ୍ଥାନରେ ସେବା କରିବା ନିମନ୍ତେ ବେଦୀର ନିକଟବର୍ତ୍ତୀ ହେବେ ସେତେବେଳେ ସେମାନେ ଯେପରି ଅପରାଧ କରି ନ ମରନ୍ତି ଏ ନିମନ୍ତେ ସେମାନେ ଏହି ବସ୍ତ୍ର ପରିଧାନ କରିବେ ଏହା ହାରଣ ଓ ତାହାର ଭବିଷ୍ୟତ ବଂଶର ପାଳନୀୟ ଅନନ୍ତକାଳୀନ ବିଧି ହେବ ଆମେନ୍